ମାଉସୀ ଏକା ଗୋଟେ ଭୂତ ଗୋଟେ ଦେଖିଥିଲେ। ଆଉ ସେ ଭୂତର ଫଟୋ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଦେଖେଇମି ଏଇ ଭିଡ଼ିଓରେ ହିଁ। ଆଉ ସେ ଭୂତଟା ମୁଁ ବାଲେଶ୍ୱରର ବାହାରିଛି। ଆଉ ସେ କୁହନ୍ତି ନା ଆମ ଏଇ ଚାନ୍ଦିପୁର ଯେ ଯିବା ବାଟଟା ସେ ଚାନ୍ଦିପୁର ବାହାରିଛନ୍ତି। ଆଉ ସେ ଦୁଇ ଜଣ ମାନେ ଜଣଙ୍କୁ ସେ ମାନେ ଆଘାତ କରୁଛି, ତାକୁ କାମୁଡ଼ି ଦେଇଛି। ସେଇଟା ବି ସେ ଗ୍ୟାସ୍ ଆମ କିଛି ଦିନକୁ ନା ଆମ ସେ ଯେ କାଳୀ ପୂଜା ଗଲା, ଆଉ ସେ କାଳୀ ରାତ୍ରିରେ ହିଁ ତାକୁ କାମୁଡ଼ି ଦେଇଛି। ଆଉ କାଳୀ ରାତିରେ ବୋଧେ ସେମାନେ ବୁଲିଥିଲେ, ଆଉ ସେମାନେ 3 ଜଣ ଥିଲେ। ଆଉ ଇଏ ଯେ ମାନେ 2ଟା ବାଇକ୍ ଥିଲେ ଆକ୍ଚୁଆଲିର, 2ଟା ବାଇକ୍ର ସିଏ ଗୋଟେ ବାଇକ୍ରେ ଯାଉଥିଲା, ଆଉ ଇଏ ଗୋଟେ ବାଇକ୍ରେ ଯାଉଥିଲା। ଆଉ ପଛପଟର ସିଏ ବସିଗଲା। ଫାଷ୍ଟ ତାକୁ ଲାଇଟ୍ ଯେତେବେଳେ ମାରିଲେ, ଆଉ ସିଏ ଆଗରୁ ଠିଆ ହେଇଥିଲା। ଆଉ ସେ ଆଉ ତା ଯେ ସାଙ୍ଗ ସେ ଗୋଟେ ଗାଡ଼ିରେ ଯେ 3 ଜଣ ଥିଲେ, ଆଉ ସେମାନେ ଯେ ପଳେଇଗଲେ। ଆଉ ଇଏ ଯେ ଏକଲା ସେ ଯେ ଗୋଟେ ଗାଡ଼ି ଚଲାଉଥିଲା, ସେତେବେଳେ ସେ ପଛପଟ ସିଟ୍ରେ ବସିଗଲା, ଆଉ ତାକୁ କୁଣ୍ଢେଇ ପକେଇଲା। ଆଉ ସେ ଭୂତଟା ବି ବହୁତ ଭୟଙ୍କର ଦେଖାଯାଉଛି। ତ ସିଏ ମାନେ ଏନି ଟାଇମ୍ ସେଠି ବାହାରନ୍ତି। ଆଉ ମୁଁ ଏକା ଅଜା ଏକା ଅଛନ୍ତି ବାଲେଶ୍ୱର, ଆଉ ସେମାନେ କୁହନ୍ତି ସେଠି ସେମାନେ ବାହାରନ୍ତି। ଆଉ ମୁଁ ତ ଦେଖିନଥିଲି, ଆଉ ଆଜି ହିଁ ଦେଖିନି ସେ ଫଟୋର ମାନେ ବହୁତ ମାନେ ଭୟଙ୍କର ଦେଖା ହେଉଛି ସେ ଫଟୋଟା। ଆଉ ଦେଖିଲା ଭୟଙ୍କର ହେଇଛି ସେ ଫଟୋଟା ଗ୍ୟାସ୍। ତ ଆପଣମାନେ ବି ଯଦି ଦେଖିବେ ତ ଡରିଯିବେ, ତ ନିହାତି ଦେଖିବେ। ଫଟୋଟା ଏଇ କଡ଼ର ଅଛି। ତ ସେଇ ଫଟୋକୁ ଦେଖିକି ମୁଁ ବହୁତ ଡରିଗଲି। ଆଉ ମୁଁ କହିନି ଦେଖିବା, ଆଉ ଭାଇ ଭଉଣୀମାନଙ୍କୁ ନିମନ୍ତେ ଆମେ ଭିଡ଼ିଓ ବନେଇବା। ଆଉ ମୁଁ ତୁମ ପାଇଁ ଆଉ ଏଇ ଭିଡ଼ିଓ ଆଣିକି ଆସିନି। ଆଉ ଏତେ ଦିନ ପରେ ଭୂତ ଭିଡ଼ିଓ, ଆଉ ସେଟା ରିଏଲ୍ ଭୂତର, ଆଉ ସେଟା ରିଏଲ୍ ଘଟଣା ହେଇଛି। ଆମର ଆଉ ଯେଉଁ ଲୋକଙ୍କୁ ତାର କାମୁଡ଼ିଛି, ଆଉ ତାର ମାଂସ ଫାଂସ କିଛି ନାହିଁ। ଆଉ ତା ପିଠି ପୁରା, ଆଉ ତା ପିଠିର ମାନେ 2 କଡ଼ ବହୁତ ଜୋର ଆମ୍ପୁଡ଼ି ଦେଇଛି। ଆଉ ସେ ବି ବହୁତ ଡରିଛି, ଆଉ ତା ଡରିକି ତାର ହାଲତ ପୁରା ଖରାପ ହେଇଛି। ମୁଁ କହୁଛି ମାଲୋ, ଆଉ ଯାହୁ ଆମେ କାଳୀ ପୂଜା ଦିନ ଆମେ ବୁଲିତେ ଗଲେନି ଚାନ୍ଦିପୁରକୁ, ନହେଲେ ଆମର ବି ସେଇ ହାଲତ ହେଇଥାନ୍ତା। କି ଆମେ ଯେ ଟୋଟାଲ ଗଲେନି, ଆଉ ସେମାନେ ଯାଇଥିଲେ। ଆଉ ସେଠି କେଇଠିକାର ଲୋକ ତ ଆମେ ତ ସେଟା ତ କହିପାରିବେନି। ଆମ ମାଉସୀ ଝିଅ ଆଉ ରାତିରେ ଫୋନ୍ କରିକି କହୁଛି, ଆଉ ଭାଇ ଆଉ ଏରକମ ଭୂତ ବାହାରିଛି, ଆଉ ତାକୁ ଏରକମ କାମୁଡ଼ିଛି। ଆଉ ମୁଁ କହୁଛି ଏଇ ମଡ଼େଲ ଯୁଗରୁ ବି ଭୂତ ଥାନ୍ତି, ତାହେଲେ ଯଦି ଠାକୁର ବି ଅଛନ୍ତି, ତାହେଲେ ନିହାତି ଭୂତ ବି ଥିବେ। ଆଉ ସେମାନେ ତାକୁ ସେ ଆଉ ସେ ଯେ ଗାଡ଼ି ଲାଇଟ୍ଟା ଅଛି, ଆଉ ସେ ଗାଡ଼ି ଲାଇଟ୍ଟା ତ ଇଏ ମାରିକି ଆଉ ତାକୁ ଫଟୋ ଉଠେଇଛନ୍ତି। ତାପରେ ସେମାନେ ବୋଧେ କ୍ରସ୍ ହେଇଛନ୍ତି, ସେଇ ଯେ ଫଟୋଟା ଉଠେଇଲେ। ଆଉ ସେଇଠି ତାଙ୍କର ଗ୍ୟାସ୍ କାଳଟା ହେଇଗଲା। ସେ ବୋଧେ ରାଗିଗଲା। ସେ କହିଲା ସାର୍ ମୋତେ ତୁ ଫଟୋ କରିକି ନେଉଛି, ଆଉ ସେଇରକମ କଥା। ଆଉ କମେଣ୍ଟରେ କହିବେ, ଆଉ ଏରକମ ଭୂତ ଯଦି ଆପଣମାନେ ଦେଖିଛନ୍ତି, ତ ମୁଁ ତ ଦେଖିନଥିଲି ଆଉ ରିଏଲ୍ର ଅଛନ୍ତି କି ବୋଲି। ଆଉ ମୁଁ ଆଜି ନା ଯାଇକି ବିଶ୍ୱାସ କରୁଛି କି ରିଏଲ୍ର ଭୂତ ବି ଅଛନ୍ତି। ଆଉ ସେ ଲୋକ ବି ବହୁତ ଜୋର କାନ୍ଦିକି କହୁଛି, ଆଉ ତା ମାଂସ ବି ତା ପିଠି ପଟରେ ବି ଅଧା ମାଂସ ନାହିଁ। ଆଉ ତା ଗୋଡ଼ରେ ଯେ କାମୁଡ଼ିଛି, ବହୁତ ମାନେ ବ୍ଲଡ଼ଟା ପୁରା ବାହାରି ହେଇଛି, ଆଉ ମାଂସ ବି ଖଣ୍ଡିଆ କରିକି ନେଇଯାଇଛି। ତ ଭିଡ଼ିଓ ଦେଖିକି ମୁଁ ଟିକେ ଡରିଗଲି। ଆଉ ଆପଣଙ୍କର ମତାମତ କ'ଣ, ତ ନିହାତି କମେଣ୍ଟରେ କହିବେ। ତ ମିଳିବା ଏମିତି ବ୍ଲଗ୍ର। ଓକେ, ବାଏ।